ନମସ୍କାର, ଆପଣଙ୍କୁ ମହାନ୍ତି କିଚେନ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି କଞ୍ଚା କଦଳୀର ଭଜା। ଦେଖିପାରୁଥିବେ ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଏଇଟା ମୁଁ ବିନା ପିଆଜ ଶୁଣି କରିଛି। ଏଇଟା ଆପଣଙ୍କୁ ଅରୁଆ ଭାତ ସହିତ ବି ବହୁତ ଭଲ ହେବ, ଖାସ କରି ଭାତ ସହିତ ଆମେ ଏଇଟା ଖାଇପାରିବା। ଚାଲନ୍ତୁ ତିଆରି କରିବା, ଏଇଟା କେମିତି ତିଆରି ହେଉଛି ଆଉ କେତେ ସହଜରେ ଆମେ ଏଇଟା କରିପାରିବା ମୁଁ ଆପଣଙ୍କୁ ଦେଖେଇ ନେବି। ଆଉ ତା ପାଇଁ ଏଇଟା ମୁଁ ନେଇଛି ଦୁଇଟା କଦଳୀ। ଦେଖିପାରୁଥିବେ ଦୁଇଟା କଦଳୀକୁ ପ୍ରେସର୍ କୁକର୍ରେ ଲୁଣ ହଳଦୀ ଦେଇକି ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ଆକୁ ସିଝେଇ ଦେଇଛି। ଭଲସେ ସିଝେଇ ଦେଲା ପରେ ଆକୁ ଥଣ୍ଡା ହେବାକୁ ଆମେ ଛାଡ଼ି ଦେଇଛେ। ଥଣ୍ଡା ହେଲା ପରେ ଆକୁ ମୁଁ ଚୋପା ଛଡ଼ାଇ ଦେଉଛି। ଦେଖନ୍ତୁ ଏଠି ମୁଁ ଚୋପା ଛଡ଼ାଇ ଦେଲା ପରେ, ସବୁତକ ଚୋପା ଛଡ଼ାଇ ଦେବି। ଛଡ଼ାଇ ଦେଲା ପରେ ଆକୁ ଆମେ କ'ଣ କରିବା, ଏ ଗୋଲ ସେପ୍ରେ ଆମେ ଆକୁ କାଟି ନେବା। ଦେଖନ୍ତୁ ଏଭଳି ଭାବରେ ଏଭଳି ଭାବରେ ଆମେ ସବୁତକ କାଟି ନେବା। ଦେଖନ୍ତୁ ଏଠି ମୁଁ କାଟିକି ରଖିଦେଇଛି ସବୁତକ। ଏବେ ଆମେ କ'ଣ କରିବା, ଆକୁ ଆମେ ଫ୍ରାଏ କରିନେବା। ଚାଲନ୍ତୁ ଦେଖିବା, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଟିକିଏ ଗରମ ହୋଇଗଲେ ଆଧରେ ମୁଁ ଗୋଟେ ଚାମଚ ରିଫାଇନ୍ ଦେଇଦେବି। ଗୋଟେ ବଡ଼ ଚାମଚରେ ରିଫାଇନ୍ ଦେଇଦେବି। ରିଫାଇନ୍ ଦେଲା ପରେ ଟିକିଏ ତେଲ ତାତିଗଲା ପରେ ଆମେ ତା ଦେହରେ ଶୁଖିଲା ଲଙ୍କା ଆଉ ଜିରା ଅଧ ଚାମଚ ପକାଇବା। ଦେଖନ୍ତୁ ଜିରା ଟିକିଏ ଫୁଟି ଆମର ଫୁଟିଗଲେ ଟିକିଏ ଜିରା ଆମେ ତା ଦେହରେ ଯେଉଁ କଦଳୀ କାଟିକି ରଖିଥିଲେ ଏବେ ତାକୁ ଆମେ ପକାଇ ନେବା। ପକାଇ ନେଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏଠି ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ହଳଦୀ ଆମେ ଏଠି ପକାଇ ନେବା। ଆମେ ଏଥିରେ ସିଝିଲା ବେଳେ ଲୁଣ ଦେଇଥିଲେ ସେଥିପାଇଁ ଆଉ ଟିକିଏ କମ୍ ଲୁଣ ପକାଇବା। ଦେଖନ୍ତୁ ପକାଇଦେଲା, ଏବେ ଗୋଳେଇ ଦେଉଛି ଆକୁ ମୁଁ ଭଲସେ। ଆକୁ ଟିକିଏ ଆମେ ଭଲକିନା ଭାଜିବା ପାଇଁ ଛାଡ଼ିଦେବା। ଟିକିଏ ଗୋଳେଇ ଗୋଳେଇ ଭାଜିବା ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଟିକିଏ ଆମେ ଆକୁ ଭଲସେ ଭାଜିଦେବା। ଦେଖନ୍ତୁ ଏଇଠି ଟିକିଏ ଭାଜି ହେଇଯାଇଛି ଭଲସେ, ଦେଖିପାରୁଥିବେ। ଏଇଟା ତ ସିଝିଯାଇଛି ନା, ଭାଜିବା ପାଇଁ ଖୁବ୍ କମ୍ ସମୟ ଲାଗିଯିବ ଆକୁ। ଏବେ ଆମେ କ'ଣ କରିବା, ଆର ଏଇଠି ଗୋଟେ ଦେବା ଆମେ ଗୋଟେ କଞ୍ଚା ଲଙ୍କା ଅଦା ଖଣ୍ଡେ ତା'ର ଛେଚା ରଖିଥିଲି ଏଠି ମୁଁ ଦେଉଛି। ଆଧର ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ଆପଣ ନିଶ୍ଚୟ ଟ୍ରାଏ କରିବେ ଅଦା କଞ୍ଚା ଲଙ୍କା ଦ୍ୱାରା। ଏଠି ଆମେ ଗୋଳେଇ ଦେଲା ପରେ ଏଠି ମୁଁ ଟିକିଏ ପାଣି ଛିଞ୍ଚିଦେବି, ଯେଉଁଟାକି କଞ୍ଚା ଲଙ୍କା ଅଦାର ଫ୍ଲେଭର୍ଟା ଆମର ମାନେ ଭଜା ଦେହରେ ଆସିଯିବ, ସେଥିପାଇଁ ମୁଁ ପାଣି ଏଠି ଛିଞ୍ଚୁଛି। ଆକୁ ଟିକିଏ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ ଏଠି ଭଲସେ ଭାଜି ହେଇଛି, ମିଶିଯାଇଛି। ଏବେ ଆମେ କ'ଣ କରିବା, ଏଠି ଗୋଟେ ଚାମଚ ନଡ଼ିଆ ଦେଇଦେବା, ନଡ଼ିଆ କୋରା। ଆଦ୍ୱାରା ବହୁତ ଟେଷ୍ଟଟା ବହୁତ ବି ଭଲ ଆସିଥାଏ, ଖାଇବାକୁ ଭଲ ଲାଗେ। ତା ସହିତ ଆମେ ଅଧ ଚାମଚ ଜିରା ଲଙ୍କା ଗୁଣ୍ଡ ଭଜା ଦେଇଦେବା। ଆମେ ଯେଉଁ ନର୍ମାଲ ଘରେ ଜିରା ଲଙ୍କା ଗୁଣ୍ଡ ଭଜା କରୁଛେ ଡାଲମାରେ ଦେବାକୁ, ସେହି ଭଜାଟା ଆମେ ଏଇ କଦଳୀ ଭଜା ଦେହରେ ଆଡ଼୍ କରିନେବା। ଦେଇଦେଲା ପରେ ଆକୁ ଆମେ ଗୋଳେଇ ନେବା। ଏବେ ଆମେ କ'ଣ କରିବା, 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଟିକିଏ କଭର୍ ଦେଇଦେବା, ଟିକିଏ ଭଲସେ ଭାଜି ହୋଇଯିବ, ଟିକିଏ କ୍ରିସ୍ପି ହୋଇଯିବ। ସେଇଭଳି ଭାବରେ ଟିକିଏ ଆମେ କଭର୍ ଦେଇଦେବା, ଫ୍ଲେମ୍ଟାକୁ ପୁରା ଲୋ କରିନେବା ଆମେ ଆକୁ, ସେଥିପାଇଁ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଯଦି ମୋର ଆପଣଙ୍କୁ ରେସିପି ଗୁରା ମୋର ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଭାରି ଯେଉଁ 3ଟା ଅପ୍ସନ୍ ଆସିବ ସେଇ ଅଲ୍ ଅପ୍ସନ୍ଟାକୁ କ୍ଲିକ୍ କରେ ମୋ ନୋଟିଫିକେସନ୍ ଯିବ। ଦେଖନ୍ତୁ ଏବେ ମୁଁ କଭର୍ କାଢ଼ି ନେଉଛି। କଭର୍ କାଢ଼ି ନେଲା ପରେ ଆମର ଏଇଟା ପୁରା ରେଡ଼ି ହୋଇଯାଇଛି।
ରେଡ଼ି ହେଇଯାଇଛି। ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, କ୍ରିସ୍ପି ହେଇଛି। ଆପଣ ଟିକିଏ ନାକୁ ନଡ଼ିଆ କୋଡ଼ା ମୁଁ ଏଠି ଗାର୍ନିଶ୍ କରିଦେଉଛି। ପୁରା ଆମର ରେଡ଼ି ହେଇଗଲା କଦଳୀ ଭଜା। ଯଦି ଆପଣଙ୍କ ରେସିପିଟା ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ଲାଇକ୍ ତ ନିଶ୍ଚୟ କରନ୍ତୁ। ରହିଲି।